ନମସ୍କାର, ମୁଁ ଶ୍ରୀ ଦୀପକ ସାମଲ। ଆପଣମାନଙ୍କୁ ଆସନ୍ତାକାଲି 10/5/2024 ତାରିଖ ଶୁକ୍ରବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ବିଶେଷ ଭାବେ ଚାଷୀ କୂଳ ଏବଂ ପ୍ରତ୍ୟେକ କୃଷକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତ୍ୟେକ ଚାଷୀ କୂଳ ଯେଉଁଭଳି ଭାବେ ନିଜ ମନରେ ଥିବା ଦୃଢ଼ ଇଚ୍ଛାଶକ୍ତି, ବିଶ୍ୱାସ, ଭରସା, ଉଦ୍ଦୀପନାକୁ ନେଇ ନିଜ ଚାଷର ଏବଂ ଚାଷ କ୍ଷେତ୍ରର ଗୁଣାତ୍ମକ ପରିବର୍ତ୍ତନ ଆଶାରେ ପ୍ରଥମ ଅକ୍ଷିମୁଠି ନେଇ ଯିବେ ନିଜ ନିଜ କ୍ଷେତକୁ ଏବଂ ଚଳିତ ଚାଷ ଋତୁର ଆରମ୍ଭ ମଧ୍ୟ କରିବେ, ସେଇଭଳି ଭାବରେ ଚଳିତ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ହୋଇଥିବା ଶ୍ରୀ ଅମର ନାୟକ ବାପୁଭାଇ ମହୋଦୟ ଏକ ବିକଶିତ ବଡ଼ଚଣାକୁ ଆଖି ଆଗରେ ରଖି କାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କର ଉପସ୍ଥିତି, ସହଯୋଗ ଏକାନ୍ତ କାମ୍ୟ ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଉକ୍ତ କାର୍ଯ୍ୟକ୍ରମରେ ବିପୁଳ ମାତ୍ରାରେ ଯୋଗ ଦେବେ। ଶାନ୍ତି ଶୃଙ୍ଖଳାର ସହିତ ନିଜେ ନିଜର ମନୋବଳକୁ ବଢ଼ାଇବା ସହିତ ଅନ୍ୟମାନଙ୍କୁ କେମିତି ଉତ୍ସାହିତ କରିବା, ଏ ଗଣପର୍ବରେ ସମସ୍ତଙ୍କୁ ସାମିଲ କରିବା, ବଡ଼ଚଣାର ବିକାଶକୁ କିଭଳି ଦ୍ରୁତ ଗତିରେ ପରିବର୍ତ୍ତନ କରିବା, ସେଇଭଳି ଆଶା, ବିଶ୍ୱାସ, ଭରସା ନେଇ ଏବଂ ବିଶେଷ ଭାବେ ଏକ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶା ପ୍ରଦେଶର ବଡ଼ଚଣା ମାଟିକୁ ଯେଉଁଭଳି ଅସମ୍ମାନ କରିଛି, ଆମମାନଙ୍କର ସ୍ୱାଭିମାନକୁ ଯେଉଁଭଳି ଲାତ ମାରିଛି, ଲାଞ୍ଛନା ଦେଇଛି, ସେ ସବୁର ହିସାବ ପାଇଁ ଆମେ ଏକତ୍ରିତ ହେବା। ଏକ ସ୍ୱରରେ, ଏକ ମନରେ, ସମାନ ବିଶ୍ୱାସ, ସମାନ ଭରସା ନେଇ ମାଟି ମାଆର ପୁଅ ଶ୍ରୀ ଅମର ନାୟକଙ୍କୁ ଜୁନ୍ 1 ତାରିଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୁନ୍ 4 ତାରିଖରେ ପ୍ରମାଣ କରାଇବା, ଏ ବଡ଼ଚଣା ମାଟି ସ୍ୱାଭିମାନର ମାଟି, ଏ ବଡ଼ଚଣା ମାଟି ମାଆର ସ୍ୱାଭିମାନକୁ ଯିଏ ଆକ୍ଷେପ କରିବ କି ଇଙ୍ଗିତ କରିବା ପାଇଁ ଚେଷ୍ଟା କରିବ, ତାର ଜବାବରେ କି ପ୍ରକାର ଉଦାହରଣ ଆମେ ଦେଇପାରିବା, ସେ ଉଦାହରଣ ସ୍ୱରୂପ ଆମେ କେତେ ମାର୍ଜିନ୍ ଭୋଟରେ ଆମ ସ୍ୱାଭିମାନକୁ ରକ୍ଷା କରିବା, ସେ ଦିଗରେ ସମସ୍ତେ ମିଳିତ ଭାବେ ଏ ଲଢ଼େଇ କେବଳ ଅମର ନାୟକଙ୍କର ନୁହେଁ କି ଭାରତୀୟ ଜନତା ପାର୍ଟିର ନୁହେଁ। ଏ ଲଢ଼େଇ ସ୍ୱାଭିମାନର, ବଡ଼ଚଣା ମାଟି ମାର ସମ୍ମାନର, ଆମମାନଙ୍କ ସମ୍ମାନର। ଯେହେତୁ ଆମେ ସେଇ ବଡ଼ଚଣା ମାଟି ମାର ଜଣେ ଜଣେ ସନ୍ତାନ, ସିଏ ଯିଏ ଯେଉଁ ଭାବି ଯେଉଁ ଉଦ୍ଦେଶ୍ୟରେ ଆମକୁ ଲାଞ୍ଛନା କରିଛି, ସେ ସବୁର ପ୍ରତିଶୋଧ, ସେ ସବୁର ହିସାବ ଜୁନ୍ ତାରିଖ, ଜୁନ୍ 4 ତାରିଖରେ କିଭଳି ଆମେ ପ୍ରତିପାଦିତ କରିବା, ସେ ଦିଗରେ ସଜାଗ ରହିବା, ଏକତ୍ରିତ ହେବା। ବଡ଼ଚଣାର ବିକାଶ ମୂଳ ଲକ୍ଷ୍ୟ, ବଡ଼ଚଣାର ସ୍ୱାଭିମାନ ମୂଳ ଉଦ୍ଦେଶ୍ୟ। ଏତିକି ରହି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।